ସୌମ୍ୟ ବାବୁଙ୍କ ଉପରେ କାହିଁ କହିବି? ସୌମ୍ୟ ବାବୁ ଏବେ ଫେସ୍ କରୁଛନ୍ତି, 2019-20ରେ ମୁଁ ଫେସ୍ କଲି, 2020ରେ ଯେତେବେଳେ ଘଟଣା ମୋ ସାଙ୍ଗରେ ଘଟିଲା, ଘଟଣା ତ ଘଟିଲା 2020-19 ଇଲେକ୍ସନ୍ ପର୍ବରୁ, ଏ ଯୋଉ ପୁରୀର ତମର ଫନି ଇସ୍ୟୁରେ ମତେ ପଠେଇଥିଲେ, ଯୋଉ କୃଷ୍ଣ ପ୍ରସାଦ ବ୍ଲକ ସେପଟେ ଖାଇବା ପିଇବା ଦେବାରେ ଇସ୍ୟୁ ହେଇକି ନେଇକି ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେବା ପରେ ତାଙ୍କେ ଯୋଜନା କଲେ, ଇଲେକ୍ସନ୍ ରିଜଲ୍ଟ ବାହାରିଲା, ତାପରେ ମୋ ପ୍ରତି ଯୋଉ ଯୋଜନା ସବୁ କାର୍ଯ୍ୟକ୍ରମ କଲେ, ମୁଁ ସେଟା ଜାଣିପାରିଲି, କିନ୍ତୁ ମୁଁ ନିରବ ରହିଲି। ମୋତେ ଯୋଜନା କେମିତି କଲେ? ପ୍ରଥମେ ସେ ଯୋଉ ସୂଚନା ଦେଲେ 26 ନଭେମ୍ବରରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆରୋପ ଆସୁଛି ଯେ ଟାଟାରୁ ପଇସା ଚାକିରି ଦେଇ ପଇସା ଖାଇଛନ୍ତି। 28-29-30ରେ ଗୋଟେ କିଏ ଗୋଟେ ଏଫ୍ଆଇଆର୍ ଦେଲା, 3 ତାରିଖରେ ଆରେଷ୍ଟ କଲେ। ଆଉ ସୌମ୍ୟ ବାବୁ ଦେଖିଲେ କିଛି ପାରିପାରୁନାହାନ୍ତି ଯେ ସୌମ୍ୟ ବାବୁ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି। ପ୍ରଦୀପ ପାଣିଗ୍ରାହୀ ଆଗର ପଛରେ ସେମିତି ଯଦି 10ଟା ଷ୍ଟ୍ରଙ୍ଗ ଲୋକ ଥାନ୍ତେ ନା, ଯୋଉ ବିଧାୟକ ମାନେ ମୋ ସାଙ୍ଗରେ ଯୋଉ ଥିଲେ 5ଟା ବି ଥାନ୍ତେ ନା, ହାତ ବି ମାରିପାରିନଥାନ୍ତି। ସୌମ୍ୟ ବାବୁ ଏବେ କିଛି କରିପାରିବେନି, ତାଙ୍କୁ ଡରେଇବେ ଏକା। ମୁଁ ଏବେ ବି କହୁଛି ସୌମ୍ୟ ବାବୁଙ୍କୁ କିଛି ବି କରିପାରିବେନି। ସୌମ୍ୟ ପଟ୍ଟନାୟକ ଇଜ୍ ନଟ୍ ଏ ସ୍ମଲ୍ ମ୍ୟାନ୍, ସେ ଜାନକୀ ବାବୁଙ୍କର ଜୁଇଁ ପୁଅ, ନିରଞ୍ଜନ ପଟ୍ଟନାୟକ ନିଜ ଭାଇ, ତାଙ୍କେ 7 ଭାଇ ପରା, ଓଡ଼ିଶାଟା ମିଶିଯିବେ, 7 ଜଣ ମିଶିଗଲେ ହଲଚଲ କରିଦେବେ। ଏ ଯୋଉ ଗାଣ୍ଡୁ ଡର ଆଗ କିଛି କାମ କରିବନି, ଦୁର୍ବଳିଆ ଡର ଆଗ, ଯାହା ଖାଲି ସାହସରେ ସୌମ୍ୟ ବାବୁ ଛିଡ଼ା ହେଲେ ହେଲା, ତାଙ୍କ ସାଙ୍ଗେ ପ୍ରଶାନ୍ତ ଜଗଦେବ ଅଛି, ସିଏ ବି ଦୁର୍ବଳିଆ ଲୋକ ନୁହଁ। ଏମିତି ବିଜୁ ଜନତା ଦଳରେ ତ 112ରୁ ମୁଁ ତ କହିବି 100ଟା ଲୋକ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଖାଲି କହିପାରୁନାହାନ୍ତି କାହିଁକିନା ତାଙ୍କର କିଛି ଦୁର୍ବଳତା ତାଙ୍କ ପାଖରେ ରହିଯାଇଛି। ହଁ ହଁ ହଁ, ନବୀନ ବାବୁ, ଖାଲି ନବୀନ ବାବୁ ମୁଁ ଅନୁରୋଧ କରିବି, ଯଦି ସିଏ ସଚ୍ଚୋଟ ନେତା ହୋଇଛନ୍ତି। 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ, ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।